दर्शक बंधु जदि आपण आम चैनल को सब्सक्राइब करना शीघ्र सब्सक्राइब करनी पाखे बेल आइकन को प्रेस करूँ लाइक करूँ एवं सांग मानक सांगे शेयर करूँ। नमस्कार बंधुगण, मु आमर चैनल ट्रैवल विथ मनोज को स्वागत जनाऊँ। आज आम बुले जावा तत्तपाणी घाटी। ये घाटी टी गोविंद ठारु आरंभ हो लुआगुड़ी ठारे शेष हो घाटी गंजाम जिलार अवस्थित। यह घाटी ब्रह्मपुर रायगड़ा को जोड़ा राजपथरे पड़े। ब्रह्मपुर ठारु यार दूरता 50 किलोमीटर। चलतु जीवा यह घाटी विषय जानवा, यह घाटी को देखा। चलतु मु वीडियोटी को पोड़ामारी ठारु आरंभ करी लुआगुड़ी पर्यंत वीडियो करी आपण पाखरे उपस्थापन करी। चलतु जीवा एक घाटी विषय जानवा। जदि आपण केबे एठा को बुलिबा को जाउछंती एक घाटी पटी सतर्क हेबा पड़ परिबो, कारण ए घाटी रे अनेक दुर्घटना होइथाय। आपण एठा को गला बले सावधान सहित जीवा को पड़िबो, नचेत आपण को असुविधा रो सम्मुखीन हेबा को पड़िबो। ये घाटी दुई साइड रे सबुजर गछपत्र भरी रही और बड़ बड़ पहाड़ सांग को चिकनिया रास्ता दे घाटी चढ़ा पड़ी थाए। आम आसी पहुँची गलु दशपुर ग्राम। यही ग्राम निकटरे गोटे देवीपीठ अवस्थित। एठारू 5 किलोमीटर दूर रे अवस्थित माँ बेहरा पात्र मंदिर। तापर आम चलू घाटी रास्ता रे। घाटी रास्तार दुई पार्श्वे बड़ बड़ पहाड़ सांग को सौंदर्यर गछपत्र भारी सौंदर्य लगु थाए। आपण एठा को आसी देखिपारे तत्तपाणी घाटी पूरा ओडिशा पाई प्रसिद्ध अटे। मु घाटी विषय जानवापी मोर सांग मानक सहित यही घाटी को देखापी जाइलु यार विषय जानवापी। घाटी रे प्रत्येक वर्ष अनेक दुर्घटना होता है बोली आपण टीवी माध्यम रे देखि थे निश्चय। मात्र एठा को गले आपण जानिपर यही घाटी सौंदर्य जपरी जना पड़ एठा को आसिले कौन सी दुर्घटना हेबो नहीं। मात्र आपण जदि कौन सी ध्यान नहीं यही घाटी रे गाड़ी चलाइबे निश्चय दुर्घटना।
ଆସନ୍ତୁ ଦେଖନ୍ତୁ ଏହାର ପ୍ରାକୃତିକ ପରିବେଶ କିପରି ଆପଣଙ୍କୁ ମନୋରମ କରିଥିବ। ନିଶ୍ଚୟ ଥରେ ଆସନ୍ତୁ। ବଢ଼ି ଚାଲିଲୁ ଘାଟି ରାସ୍ତା ବାଙ୍କ ରାସ୍ତା। ତାପରେ ଆମେ ଆସି ପହଞ୍ଚିଲୁ ତତ୍ତପାଣି ପ୍ରାନ୍ଥ ନିବାସ କେନ୍ଦ୍ର। ଏଠାରେ ଆପଣ ରାତ୍ର ରହଣି ପାଇଁ ମଧ୍ୟ ସୁବିଧା ମିଳେ। ସରକାରଙ୍କର ଏହା ଗୋଟିଏ ପ୍ରାନ୍ଥ ନିବାସ। ତାପରେ ଆମେ ଆଗକୁ ବଢ଼ି ବଢ଼ି ଚାଲିଲୁ। ତାପରେ ଆମେ ଆସି ପହଞ୍ଚିଗଲୁ ତତ୍ତପାଣି। ଏଠାରେ ମା କନ୍ଦୁଣୀ ଦେବୀଙ୍କର ମନ୍ଦିର ଅବସ୍ଥିତ। ଏଠାରେ ମା କନ୍ଦୁଣୀ ଦେବୀ ରୂପରେ ପୂଜା ପାଇ ଆସୁଛନ୍ତି। ଏଠାକୁ ବର୍ଷ ସାରା ଲୋକମାନେ ଆସି ଏଠାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ତାପରେ ଆମେ ଆଗକୁ ଚାଲିଲୁ। ଏ ଗୋଟିଏ ବଡ଼ ଘାଟି। ଏଠାରେ ମଧ୍ୟ ଆପଣ
ଯଦି ସାବଧାନ ସହିତ ଗାଡ଼ି ନ ଚଳାଇବେ ନିଶ୍ଚୟ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆପଣ ଏଠାକୁ ମଧ୍ୟ ଗଲାବେଳେ ନିଶ୍ଚୟ ଏହା ସାବଧାନ ହୋଇ ଗାଡ଼ି ଚଲାଇବେ, ନଚେତ୍ ନିଶ୍ଚୟ ଏଠାରେ ଦୁର୍ଘଟଣାର ସମ୍ମୁଖୀନ ହେବେ। ତାପରେ ଆମେ ଆଗକୁ ବଢ଼ି ଚାଲିଲୁ। ଏହି ଘାଟିର ରାସ୍ତା ଅତି ଭଲ, ମାତ୍ର ଆପଣ ଏଠାରେ ମନ ସ୍ଥିର କରି ଗାଡ଼ି ଚଲାଇଲେ କୌଣସି ଅସୁବିଧା ହେବ ନାହିଁ। ଯଦି ଅନ୍ୟ ମନସ୍ଥ ହୋଇ ଗାଡ଼ି ଚଲାଇବେ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହେବେ। ଆପଣମାନେ ମଧ୍ୟ ଏଠାକୁ ବୁଲିବାକୁ ଆସନ୍ତୁ, ଏହି ଘାଟିର ମଜା ନିଅନ୍ତୁ। ମଜା ନେବା ସହିତ ଏହି ଘାଟି ନିକଟରେ ଅବସ୍ଥିତ ତତ୍ତପାଣି ମନ୍ଦିର, ଜିରାଙ୍ଗ ମନ୍ଦିର, ବିଭିନ୍ନ ପର୍ଯ୍ୟଟନୀ ମନ୍ଦିରକୁ ଦେଖି ଯାଆନ୍ତୁ। ଆମେ ଆସି ପହଞ୍ଚିଗଲୁ ଲୁହାଗୁଡ଼ି ଛକ। ଏହି ଛକଟି ଏଠାରେ ଦୁଇଟି ରାସ୍ତା ବାମ ଓ ଡାହାଣକୁ ଯାଇଛି। ବାମ ପଟେ ରାମଗିରି ଚନ୍ଦ୍ରଗିରି ଏପରି ପାଲାଖେମୁଟିକୁ ଯୋଗ କରିଛି। ଡାହାଣ ପଟେ ମୋହନା, ଗୁଣପୁର, ଗୁମୁଡ଼ା, ରାୟଗଡ଼ା ବିଭିନ୍ନ ବଡ଼ ବଡ଼ ସହରକୁ ଯୋଗ କରିଛି। ତାପରେ ଆମେ ଚାଲିଲୁ ମୋହନା ରାସ୍ତା ଉପରେ। ତାପରେ ଏହି ଘାଟିର ଏହି ଘାଟି ଆଉ ସେହିପରି ବଡ଼ ବଡ଼ ଘାଟି ଆଉ ଦେଖିବାକୁ ମିଳିବ ନାହିଁ। ସମତଳିଆ ରାସ୍ତା। ମୁଁ ଏହି ଭିଡ଼ିଓଟି ଆପଣଙ୍କ ପାଖରେ ବନେଇବାର କାରଣ ଏହିକି ଯେ ବର୍ଷର ପ୍ରତ୍ୟେକ ସମୟରେ ଏହି ତତ୍ତପାଣି ଘାଟିରେ ପ୍ରତିବର୍ଷ ହଜାର ହଜାର ଲୋକଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଉଛି। ଏଣୁ ଆପଣମାନେ ଏହି ଘାଟିକୁ ଗଲାବେଳେ ଏହି ଘାଟିକୁ ଦେଖି ଅତି ସାବଧାନ ସହିତ ଯିବେ। ଆପଣଙ୍କୁ ଯେପରି କୌଣସି ଅସୁବିଧା ହେବ ନାହିଁ, କୌଣସି ଦୁର୍ଘଟଣା ହେବ ନାହିଁ, ଏଥିପାଇଁ ମୁଁ ଭିଡ଼ିଓଟି ଆପଣଙ୍କ ପାଖରେ ପ୍ରକାଶ କଲି। ତେଣୁ ମୋର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ।